ସୁସ୍ଥ ହେ ଗୁଡ଼ ମର୍ଣ୍ଣିଂ ଗାଇସ୍। ଆଜି ସକାଳୁ ସକାଳୁ ଇଚ୍ଛା ହେଉଛି ଭଲ ଖାଇବା ପାଇଁ, ତ ମୁଁ ଯାଉଛି ଏବେ ଯିବି ଏବେ ବ୍ରଶ କରିବି। ବ୍ରଶ କଲା ପରେ ଟିକେ ଚାହା ପିଇବି, ଚାହା ପିଇଲା ପରେ ଯିବି ଖାଇବାକୁ। ସୋ ଏଇ ଭିଡ଼ିଓରେ ମୁଁ ଦେଖେଇବି ଆପଣଙ୍କୁ ଆଜି ବେଷ୍ଟ ଦୋକାନ ମାନେ ବ୍ରେକଫାଷ୍ଟ ପାଇଁ ଭୁବନେଶ୍ୱର ଭିତରେ। ଚାଲ ଯିବା। ସୋ ଗାଇଜ୍, ଏଇଟା ହେଲା ମୋର ଫାର୍ଷ୍ଟ ବ୍ଲଗ୍। ମୁଁ ଜାଣିନି ବ୍ଲଗିଂ କେମିତି କରାହୁଏ, ବା ଆଜି ଏଇଟା ନୂଆ ଷ୍ଟାର୍ଟ କଲି, ଭାବୁଛି ଆପଣଙ୍କୁ ଭଲ ଲାଗିବ। ଆଜି ମୁଁ ହିନ୍ଦୀରେ କହିବିନି କି ଓଡ଼ିଆରେ କହିବି, ବିକଜ ଆଜି ମୁଁ ପୁରା ଖାଣ୍ଟି ଓଡ଼ିଆ ହେଇଛି। ସୋ ଗାଇଜ୍, ଏବେ ମୁଁ ବାହାରି ସାରିଲିଣି, ଏବେ ଯିବି ଏବେ ଚା ପିଇବାକୁ ରାଜାରାଣୀ ଟେମ୍ପଲ୍ ପାଖରେ। ସେଇଠି ଜଣେ ଭାଇନା ଅଛନ୍ତି, ସନ୍ତୋଷ ଭାଇନା, ତାଙ୍କର ସବୁଠୁ ବେଷ୍ଟ ଚା, ସବୁଠୁ ବେଷ୍ଟ ଚା କହିବାକୁ ଗଲେ ମାନେ ପୁରା ଭୁବନେଶ୍ୱରରେ ବେଷ୍ଟ ଚା ସବୁଠୁ ଖର୍ଚ୍ଚ କରୁଛନ୍ତି ସିଏ। ତାଙ୍କର ଚାହା ହେଲା ନର୍ମାଲିଟି ହେଲା 6 ଟଙ୍କା, ତାପରେ ଆମର ସ୍ପେଶାଲିଟି ହେଲା 7 ଟଙ୍କା, କଫି ହେଲା 10 ଟଙ୍କା, ଲାଇମ୍ ଟିମ୍ ହେଲା 8 ଟଙ୍କା। ସୋ ଫାର୍ଷ୍ଟ ଫାର୍ଷ୍ଟ ଆମେ ସେଠିକି ଯିବା, ଚାହାଟା ପିଆ, ତାପରେ ଯାଇକି ଖାଇବାକୁ ଯିବା। ଚାଲନ୍ତୁ ଯିବା। ସରି ଗାଇଜ୍, ଆଜି ଯେଉଁ ଚା ପିଇବାକୁ ଗଲେ ଚା ଭିଡ଼ିଓଟା ସନ୍ତୋଷ ମନା କଲେ କରନି, ତାଙ୍କୁ ତାଙ୍କୁ କ'ଣ ତ କମ୍ଫର୍ଟ ଲାଗିଲା, ସେତେ ମନା କଲେ ତମେ ଭିଡ଼ିଓଟା କରନି। ମୁଁ କହିଲି ହଉ ଠିକ୍ ଅଛି, ତ ସେଥିରେ ଭିଡ଼ିଓ କରିପାରିଲିନି, କିନ୍ତୁ ବିଶ୍ୱାସ କର ତାଙ୍କ ଚା'ଟା ସବୁଠୁ ବେଷ୍ଟ ଚା। ଆଉ ଗୋଟେ କଥା, ଯେଉଁଠି ମୁଁ ଖାଇଲେ ତାର ପ୍ରାଇସ୍ ହେଲା ଆମର ଉପମା ଗୋଟେ ପ୍ଲେଟ 20 ରୁପିଜ୍, ତାପରେ ଇଟିଲି ଯଦି ଗୋଟେ ପ୍ଲେଟ୍ ଖାଇବେ 4 ଇଟିଲି 20 ରୁପିଜ୍, ଆଉ ଇଟିଲିର ପ୍ରାଇସ୍ ହେଲା ଗୋଟେ ପର୍ ପିସ୍ 5 ରୁପିଜ୍, ବରା 5 ରୁପିଜ୍, ପୁରୀ 5 ରୁପିଜ୍ ପର୍ ପିସ୍। ଆଉ ଗାଇସ୍, ତା ଲୋକେସନ୍ଟା ହେଲା ଆମର ରବିଡ଼ି ସିନେମା ହଲ୍, ତା ପାଖରେ ଦୁର୍ଗା ମଣ୍ଡପ, ତା ପାଖରେ ଛୋଟିଆ ଦୋକାନଟା କରିଛନ୍ତି, ବେଷ୍ଟ ବଢ଼ିଆ କରିଛନ୍ତି। ଆପଣ ଆପଣ ଥର ଯାଆନ୍ତୁ, ଦେଖନ୍ତୁ, ଟ୍ରାଏ କରନ୍ତୁ କେମିତି ଲାଗୁଛି, ତାପରେ ମୋତେ କମେଣ୍ଟ କରିବେ। ସୋ ଏ ଭିଡ଼ିଓ ପାଇଁ ଏତିକି, ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା ତାହେଲେ ଆପଣ କମେଣ୍ଟ କରିକି କହିବେ, ମୁଁ ସେ ଅନୁସାରେ ଆଉ ଭଲ ଭଲ ଭିଡ଼ିଓ କରିବି। ବାଏ।